ନିର୍ଯାତନା ଦେଇଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କଲାବେଳେ ଦେହରେ କପଡ଼ା ନାହିଁ, ସିଏ ଘର ଭିତରେ ଏଣ୍ଟ୍ରି କରୁଛନ୍ତି, ସେ କଥା ମୁଁ ଆମ ଘରେ ମୋ ରୁମ୍ ଭିତରେ ଡ୍ରେସ୍ ଚେଞ୍ଜ କରୁଥିଲି। ମୋ ଦେହରେ ଗୋଟିଏ ବି ପୋଷାକ ନଥିଲା, ମୁଁ ପୁରାପୁରି ଉଲଗ୍ନ ଭାବରେ ଥିଲି। କିନ୍ତୁ ଠିକ୍ ସେଇ ସମୟରେ ମୋ ରୁମ୍ ଭିତରକୁ ପଶି ଆସିଥିଲା ମୋ ଜ୍ୱାଇଁ, ଆଉ ମୋ ଯୌବନ ଭରା ଶରୀରକୁ ଦେଖି ନିଜକୁ ସମ୍ଭାଳି ନ ପାରି ତା ସହ ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରିଛି। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ଆଣିଛନ୍ତି ଜଣେ ଶାଶୁ। ଆପଣ ଶୁଣିନିଅନ୍ତୁ କ'ଣ କହୁଛନ୍ତି ସେଇ ଶାଶୁ ଜଣକ। ହଁ, ନିର୍ଯାତନା ଦେଇଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କଲାବେଳେ ଦେହରେ କପଡ଼ା ନାହିଁ, ସିଏ ଘର ଭିତରେ ଏଣ୍ଟ୍ରି କରୁଛନ୍ତି, ସେ କଥା ମୋ ସ୍ୱାମୀକୁ ମୁଁ ଜଣେଇଛି। ମୋ ସ୍ୱାମୀ କହିଛନ୍ତି ଯେ ଆମେ ଘରେ ସମସ୍ତେ ରାଜି ଅଛୁ, ତୁମେ ବି ରାଜି ହେବାକୁ ବାଧ୍ୟ, ତାହେଲେ ତୁମେ ମୋର ସ୍ତ୍ରୀ ହେଇକି ରହିପାରିବ। ମୋ ଜ୍ୱାଇଁ କଥାରେ ଯାହା, ମୋ ଜ୍ୱାଇଁ ଏନିଥିଙ୍ଗ କି ସିଏ ନେଗେଟିଭରେ କୁହନ୍ତୁ କି ପଜିଟିଭରେ କୁହନ୍ତୁ, ଯାହା କହିଲେ ମୋ ଜ୍ୱାଇଁ କଥାରେ ରାଜି ହେଲେ। ଏହି ମହିଳା ଜଣକ ଅଭିଯୋଗ ଅନୁଯାୟୀ, ମହିଳା ଜଣକ ରୁମ୍ ଭିତରେ ପୁରାପୁରି ଉଲଗ୍ନ ହୋଇ ଡ୍ରେସ୍ ଚେଞ୍ଜ କରୁଥିବା ସମୟରେ କବାଟକୁ ଧକ୍କା ମାରି ପଶି ଯାଇଥିଲା ଜ୍ୱାଇଁ, ଆଉ ଶାଶୁର ଉଲଗ୍ନ ଶରୀରକୁ ଦେଖି ଜ୍ୱାଇଁ ଶାଶୁ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଛି। ଆଉ ଶାଶୁ ଜଣକ ଏହି କଥାକୁ ତାଙ୍କ ସ୍ୱାମୀଙ୍କୁ ଜଣାଇଲେ ତାଙ୍କ ସ୍ୱାମୀ କହୁଛନ୍ତି, ତୁ ଜ୍ୱାଇଁ ସହ ଶାରୀରିକ ସମ୍ପର୍କ ରଖିଲେ ଆମ ଘରେ ରହିପାରିବୁ, ନହେଲେ ଆମ ଘରେ ତୋ ପାଇଁ କୌଣସି ସ୍ଥାନ ନାହିଁ। ତେବେ ଏନେଇ ମହିଳା ଜଣକ ଥାନାରେ ନିଜ ସ୍ୱାମୀ ଓ ନିଜ ଜ୍ୱାଇଁ ବିରୋଧରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଭଳି ନିଜ ସ୍ତ୍ରୀକୁ ଜ୍ୱାଇଁ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ସେହି ସ୍ୱାମୀକୁ କେମିତିକା ଦଣ୍ଡ ଅତ୍ୟାବଶ୍ୟକ।